ଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ କହିଲେ ସାଧାରଣତଃ ଗଣ୍ଠି ଭିତରେ ସୃଷ୍ଟି ହେଉଥିବା ପ୍ରବାହକୁ ବୁଝାଏ, ଯାହାକି ମୁଖ୍ୟତଃ ପରିଣତ ବୟସରେ ପହଞ୍ଚିଥିବା ଲୋକଙ୍କୁ ହୋଇଥାଏ। ହେଲେ କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଗଣ୍ଠି ବାତ ରୋଗ ଅଛି ଯାହାକି କେବଳ ଛୋଟ ପିଲାଙ୍କୁ ହୋଇଥାଏ, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ଛୋଟ ପିଲାଙ୍କର ଆର୍ଥ୍ରାଇଟିସ୍କୁ ଆମେ ଗୋଟେ ଅଟୋ ଇମ୍ୟୁନ୍ ଆର୍ଥ୍ରାଇଟିସ୍ ବୋଲି କହୁ, ଯେଉଁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ବୋଲି କହୁ। ଏଇ ଆର୍ଥ୍ରାଇଟିସ୍ଟା ସାଧାରଣତଃ ନିଜ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ରହିଛି ବା ରୋଗ ପ୍ରତିରୋଧକାରୀ ଶକ୍ତି ରହିଛି, ସେଥିରେ ଯଦି ଡିଜର୍ଡର୍ ହୁଏ ଆଉ ଯଦି ଏଇ ରୋଗ ପ୍ରତିରୋଧକାରୀ ଶକ୍ତିଟା ନିଜ ଶରୀରର ଜଏଣ୍ଟ ଗୁଡ଼ିକୁ ବା ଗଣ୍ଠି ଗୁଡ଼ିକୁ ଆଫେକ୍ଟ କରେ, ତାହେଲେ ଆମେ ତାକୁ ଆର୍ଥ୍ରାଇଟିସ୍ କହୁ। ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ରୋଗରେ ପିଲାମାନେ ଶୋଇକରି ଉଠିଲା ବେଳେ ସେମାନଙ୍କ ଗଣ୍ଠି ଗୁଡ଼ିକ ଫୁଲିବା ସହ ଭୀଷଣ ଯନ୍ତ୍ରଣା ହୋଇଥାଏ। ଏହା ବ୍ୟତୀତ ଏହି ରୋଗରେ ଅନ୍ୟ ସବୁ କ'ଣ ଲକ୍ଷଣ ଦେଖାଦିଏ, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା। ଯଦି ଗୋଟେ ଛୁଆର ଆର୍ଥ୍ରାଇଟିସ୍ ହେଲା ବା ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଲା, ତାହେଲେ ସକାଳୁ ଉଠିଲେ ଛୁଆର ଗଣ୍ଠି ଗୁଡ଼ିକ ଫୁଲିଯାଏ। ବେଳେବେଳେ ଗୋଟେ ଅଲିଗୋ ଆର୍ଥ୍ରାଇଟିସ୍ ଅଛି, ଅଲିଗୋ ଆର୍ଟିକୁଲାର ଆର୍ଥ୍ରାଇଟିସ୍, ଆପଣ ଯଦି ଦେଖିବେ ଛୁଆଟି ଟଏଲେଟ୍ ବସିକି ତଳୁ ବସିଲେ ଆଉ ଉଠିପାରୁନି ବା ଗଣ୍ଠିଟା ଫୁଲିଯାଇଛି, ବେଳେବେଳେ ତାକୁ ନେଇକି ୟୁଭାଇଟିସ୍ ହୁଏ, ଆଖିରେ ଲାଲ ପଡ଼ିକି ପିଲାକୁ ଦେଖାଯାଉନି ବା ଦେଖାଯିବାର ଅସୁବିଧା ହେଉଛି, ବା ପିଲାକୁ ଆଣ୍ଠୁଗଣ୍ଠି ଦରଜ ସାଙ୍ଗରେ ଜ୍ୱର ଲାଗିକି ରହୁଛି ବା ସ୍କିନ୍ ରାସେସ୍ ଲାଗିକି ରହୁଛି, ପିଲାଟା ସ୍କୁଲ ଗଲାବେଳକୁ ତା'ର ଅସୁବିଧା ହେଉଛି, ସ୍କୁଲରେ ଯାଇକି ଖେଳାଖେଳି କରିପାରୁନି, ଏଇଗୁଡ଼ାକ ଲକ୍ଷଣ ଯେଉଁଠିକି ଆମେ ଭାବିବା କି ତା'ର ଆଣ୍ଠୁଗଣ୍ଠି ଜନିତ ରୋଗ ଅଛି ବା ଆର୍ଥ୍ରାଇଟିସ୍ ଅଛି। ଯଦି ଆପଣ ପିଲାଙ୍କଠାରେ ଏହିସବୁ ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ, କାରଣ ପ୍ରାଥମିକ ସ୍ତରରେ ଏହାର ସଠିକ୍ ଚିକିତ୍ସା ନକଲେ ଯନ୍ତ୍ରଣା ବଢ଼ିବା ସହ ଗଣ୍ଠିଗୁଡ଼ିକ ସବୁଦିନ ପର୍ଯ୍ୟନ୍ତ ବଙ୍କା ହୋଇଯାଇଥାଏ। ଆର୍ଥ୍ରାଇଟିସ୍ ରୋଗରେ ଯଦି ପ୍ରଥମ ଅବସ୍ଥାରେ ଚିକିତ୍ସା ନ କରାଯାଏ, ତାହେଲେ କ'ଣ ହୁଏ ନା, ଯେଉଁ ଇନ୍ଫ୍ଲାମେଟରୀ ଫ୍ଲୁଇଡ୍ ଜମା ହୁଏ ଗଣ୍ଠି ଭିତରେ, ତାହା ଯେଉଁ ଗଣ୍ଠିର ଯେଉଁ କୋମଳାସ୍ଥି ଅଛି ବା କାଟିଲେଜ୍ ଅଛି ତାକୁ କ୍ଷୟ କରେ ଆଉ ହାଡ଼କୁ ବି ଇରୋଜନ୍ କରେ, ଯେଉଁଥିପାଇଁ ଡିଫର୍ମିଟି ହୋଇଯାଏ, ଆଉ ଡିଫର୍ମିଟି ଗୁଡ଼ା ହେଲା ଇରିଭର୍ସିବୁଲ। ଅନ୍ୟାନ୍ୟ ଗଣ୍ଠିବାତ ରୋଗ ଭଳି ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ମଧ୍ୟ ଏକ ରୋଗ ପ୍ରତିରୋଧକ ଜନିତ ସମସ୍ୟା, ଏଥିପାଇଁ ଡାକ୍ତରଙ୍କ ପରାମର୍ଶରେ ନିୟମିତ ଔଷଧ ଖାଇବା ସହ ବ୍ୟାୟାମ କଲେ ଉପଶମ ମିଳିଥାଏ।